ଦଶହରା ର ପରଦିନ ମୋର ସୌଭାଗ୍ୟ ହେଲା ମା ମଣିନାଗଙ୍କର ଦୁଇଟି ଯାକ ପୀଠ ଦର୍ଶନ କରିବାର। ମନ୍ଦିର ଯୋଉଟା ପାହାଡ଼ର ପଦଦେଶରେ ଅଛି, ଯୋଉଟା ଶୀର୍ଷରେ ଅଛି, ଦୁଇଟି ଯାକ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ରଣପୁର ଆମ ରାଜ୍ୟର ଗୋଟିଏ ଅଗ୍ରଣୀ ଅଞ୍ଚଳ, ୟାର ଐତିହ୍ୟ ଅଛି, ୟାର ଦାୟିତ୍ୱ ଓଡ଼ିଶାକୁ ବନେଇବାର ଅଛି। ରଘୁ ଦିବାକରଙ୍କର ବଳିଦାନରେ ଦେଶ ସ୍ୱତନ୍ତ୍ରତା ହୋଇଛି। ତାଙ୍କ ଜନ୍ମଭୂମିକୁ ମାଆଙ୍କର ପୀଠକୁ ଆସିକି ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଭାରତ ସରକାରଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ସାମାଜିକ ଉତ୍ତରଦାୟିତ୍ୱ ପାଣ୍ଠିରୁ କିଛି ଏଠି ବିକାଶର କାମ ଦାୟିତ୍ୱ ନିଆଯାଇଥିଲା, ତାର ଆଜି ଲୋକାର୍ପଣ ବି ହେଲା। ଏଠିକାର ନାଗରିକମାନଙ୍କର ବହୁତ ଅପେକ୍ଷା ଅଛି, ଅଞ୍ଚଳ ଆହୁରି ଆଗକୁ ବଢ଼ୁ, ମୁଁ ବି ସେଥିରେ ସହମତ। ଗୁଡ଼ିଏ କଥା ସେମାନେ ମୋର ଦୃଷ୍ଟିକୁ ଆଜି ଆକର୍ଷଣ କରିଛନ୍ତି, ଏଗୁଡ଼ିକ ଏଠି ସମୟ ଅନୁସାରେ ପୁରା ହେବା ଦରକାର। ଆମର ରଣପୁର ଆହୁରି ପ୍ରଗତି ହଉ, ଏଇଟା ମୋର ବି ମାଆଙ୍କ ପାଖରେ ପ୍ରାର୍ଥନା। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଯେତେବେଳେ କେନ୍ଦ୍ର ତୈଳ ମନ୍ତ୍ରୀ ଥିଲେ ସେ ସମୟରେ ଏଠି ମଣିନାଗ ପୀଠରେ ଏକ କଲ୍ୟାଣ ମଣ୍ଡପ ଏବଂ ପ୍ରବେଶ ଦ୍ୱାର ନିର୍ମାଣ ପାଇଁ ଅଭିଯୋଗ କରିଥିଲି। ଆଜି ତାହାର ଲୋକାର୍ପଣ ହୋଇଛି। ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ ଆସି ତାକୁ ଲୋକାର୍ପଣ କରିଛନ୍ତି। ଏଠି ଗୋଟିଏ ବୃହଦାକାରର କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଛି, ତା ସହିତ ସମସ୍ତଙ୍କ ପାଇଁ ଏକ ଶୌଚାଳୟର ନିର୍ମାଣ ମଧ୍ୟ କରାଯାଇଛି, ବଡ଼ ଶୌଚାଳୟ ନିର୍ମାଣ ହୋଇଛି। ତା ସହିତ ମଣିନାଗ ପୀଠ ମନ୍ଦିରକୁ ଆସିବା ପ୍ରବେଶ ଦ୍ୱାର, ସେଠାରେ ମଧ୍ୟ ଏକ ପ୍ରବେଶ ଦ୍ୱାର ଗେଟ୍ ନିର୍ମାଣ ହୋଇଛି। ଏଭଳି 1,67,00,000 ଟଙ୍କା ବିନିମୟରେ କଲ୍ୟାଣ ମଣ୍ଡପ, ପ୍ରବେଶ ଦ୍ୱାର ତଥା ସୌର ଆଲୋକୀକରଣ ଏବଂ ଏକ ବୃହଦାକାର ଶୌଚାଳୟ, ଏ କାର୍ଯ୍ୟ ତୈଳ IOCL CSR ପାଣ୍ଠି ମାଧ୍ୟମରେ ଏଠି କରାଯାଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏଠି ଏକ ରୋପ୍ ୱେ ସ୍ଥାପନା ପାଇଁ ଆଶା ରଖିଛୁ। ଏକ ବୃହତ ପ୍ରାଚୀର ନିର୍ମାଣ ହେବ, ଏଠି ସୁରକ୍ଷାର ବ୍ୟବସ୍ଥା କରାଯିବ ଏବଂ ଅତିଥି ନିବାସ, ଯାତ୍ରୀ ନିବାସ କରିବା ପାଇଁ ମଧ୍ୟ ଆମେ ଆଗାମୀ ଦିନରେ ଇଚ୍ଛା ରଖିଛୁ। ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ସହାୟତାରେ, ଏବଂ ଏଥିରେ ମୁଁ ତ କହିବି ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରିବା ଦରକାର, କେନ୍ଦ୍ର ସରକାରଙ୍କ ସହାୟତାରେ ଆମେ କିଛି ଅର୍ଥ ଆଣିକି ଅଞ୍ଚଳ ଡେଭଲପମେଣ୍ଟ କରିବୁ। ଉପର ମଣିନାଗକୁ ଯିବା ପାଇଁ ଯେଉଁ ପ୍ରଧାନମନ୍ତୀ ଗ୍ରାମ ସଡ଼କ ଯୋଜନା, ତାହା ମଧ୍ୟ 1,08,00,000 ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ନିର୍ମାଣ ହୋଇଥିଲା। ପରବର୍ତ୍ତୀ ସମୟରେ ଏ ଅଞ୍ଚଳର ଉନ୍ନତିକରଣ ହେଉଛି।